What is this? We are trying to blackmail them. You have already taken. We are trying to make afraid of you. Working here in my territory also, we have also visual. That will create embarrassment for us also. That's what my request is. That you have also DSP Garu, you had every right to detain everybody who is creating havoc or ruckus here. You understand that? ଶୁଣନ୍ତୁ କେମିତି ଓଡ଼ିଶା ଅଧିକାରୀଙ୍କୁ ନାଲି ଆଖି ଦେଖାଉଛନ୍ତି ଆନ୍ଧ୍ରର ମନ୍ତ୍ରୀ ଆପାଲୁ ରାଜୁ। ଓଡ଼ିଶା ମାଟିରେ ଥିବା ମାଣିକ ପାଟଣାର ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗି ଦେବାକୁ ଧମକ ଦେଉଛନ୍ତି। ଆଉ ଧମକ ଦେବା ପରେ ମନ୍ତ୍ରୀଙ୍କ ସାଙ୍ଗରେ ଥିବା ସମର୍ଥକ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଜୟ ଜୟକାର କରୁଛନ୍ତି। ଓଡ଼ିଶା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ବି ଧମକ ଦେଉଛନ୍ତି ଆନ୍ଧ୍ର ମନ୍ତ୍ରୀ, ଏମିତିକି ଏଡିଏମ୍ଙ୍କୁ ସାଙ୍ଗରେ ନେଇଯିବାକୁ ବି ଧମକ ଦେଉଛନ୍ତି। ତେବେ ଆନ୍ଧ୍ର ମନ୍ତ୍ରୀଙ୍କ ଏହି ଧମକ ଶୁଣି 144 ଧାରା ଲଗାଇବା ସତ୍ତ୍ୱେ ବି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିପାରୁନାହାନ୍ତି ଓଡ଼ିଶା ଅଧିକାରୀ। ଏବେ ପୁରା ଘଟଣା କ'ଣ ଦେଖନ୍ତୁ। ଓଡ଼ିଶା ଆନ୍ଧ୍ର ସୀମାରେ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣାରେ ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ଆଉ ଏକ ଅଙ୍ଗନବାଡ଼ି ତିଆରି କରିଛି ଆନ୍ଧ୍ର। ଓଡ଼ିଶା ମାଟିରେ ଏହା ତିଆରି ହୋଇଥିବାରୁ ଏଥିରେ ତାଲା ପକାଇ 144 ଧାରା ଜାରି କରିଥିଲା ଗଜପତି ପ୍ରଶାସନ। ତେବେ ଗୁରୁବାର ସକାଳେ ଆନ୍ଧ୍ରର ମନ୍ତ୍ରୀ ଦଳ ବଳ ଧରି ଆସି ତାଲା ଭାଙ୍ଗିବା ସହ ଏଠାରେ ମିଟିଂ କରିଥିଲେ। ସାଙ୍ଗରେ ଥିଲେ 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଏମାନେ ଫେରୁଥିବା ବେଳେ ଓଡ଼ିଶାର ଗଜପତି ପ୍ରଶାସନର ଅଧିକାରୀ ପହଞ୍ଚିବା ଶୁଣି ପୁଣି ଫେରିଆସି ଓଡ଼ିଶା ଅଧିକାରୀଙ୍କୁ ନାଲି ଆଖି ଦେଖାଇଥିଲେ। Afraid of you? Working here in my territory also, we have also visual. That will create embarrassment for us also. That's what my request is. That you have also not DSP Garu, you had every right to detain everybody who is creating havoc or ruckus here. You understand that? Which area? This is our area. This is our area. You are standing in my area. You are standing in Anganwadi Kendra Manipur. I will demolish this building on this spot. You understand that? I will demolish this building on this spot. ଏପଟେ ବିବାଦୀୟ କୋଟିଆର ଧୂଳିପଦର ଗାଁରେ ପୁଣି ଅନୁପ୍ରବେଶ କରି ଦବଦବା ଦେଖାଇଛି ଆନ୍ଧ୍ର। ନୂତନ ରାସନ କାର୍ଡ ବାଣ୍ଟିଛନ୍ତି, ଚାଷୀଙ୍କୁ ନୂଆ କୌଶଳରେ ଚାଷ ପାଇଁ ତାଲିମ ଶିବିରର ଆୟୋଜନ କରିଛନ୍ତି। ତେବେ ଏନେଇ ଓଡ଼ିଶା ଅଧିକାରୀଙ୍କ ପାଖରେ ଏହାର ଖବର ନାହିଁ। ଆନ୍ଧ୍ର ଅଧିକାରୀ ଧସେଇ ବସୁଛନ୍ତି, ନାଲି ଆଖି ଦେଖାଉଛନ୍ତି, ସ୍କୁଲ ତାଲା ଭାଙ୍ଗୁଛନ୍ତି, ଓଡ଼ିଶାର ଅଙ୍ଗନବାଡ଼ିକୁ ନିଜର କହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ବସିଛନ୍ତି ଓଡ଼ିଶା ସରକାର? କୋରାପୁଟରୁ ଗୋପାଳ ପାଢ଼ୀ ଓ ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।